ଆଜି ହେଉଛି ସେପ୍ଟେମ୍ବର 2 ତାରିଖ ବିଶ୍ୱ ନଡ଼ିଆ ଦିବସ। ତା ସହିତ ଆମ ଘରକୁ ଆସିଥିଲା ବୈତରଣୀର ଭୋଦେଇ ଚିଙ୍ଗୁଡ଼ି। ତ ଆମେ ଆଜି ଭାବିଲୁ ସେଇ ଉପଲକ୍ଷେ ନଡ଼ିଆ ଆଉ ଚିଙ୍ଗୁଡ଼ିର କିଛି ତରକାରୀ ପ୍ରସ୍ତୁତ କରିବୁ। ସେଥିପାଇଁ ଚିଙ୍ଗୁଡ଼ିକୁ ସଫା କରିକି ସେଥିରେ ଲୁଣ ହଳଦୀ ଗୋଳେଇକି ତାକୁ ସୋରିଷ ତେଲରେ ଭାଜିଦେଲୁ। ଦେନ୍ ସେଇ କଡ଼େଇରେ ଆଉ ଟିକେ ତେଲ ପକେଇକି ବଡ଼ ବଡ଼ କଟା ହେଇଥିବା ଆଳୁକୁ ଭାଜିକି ରଖିଲୁ। ତରକାରୀ ବନେଇବା ପାଇଁ ରସୁଣ ଅଦା ଅଳ୍ପ ପିଆଜ ଗୁଜୁରାତି ଗୋଲମରିଚ ଶୁଖିଲା ଲଙ୍କା ଧନିଆ ଜିରା ନେଇକି ଗୋଟେ ମସଲା ବାଟିକି ରଖିଲୁ। ଦେନ୍ ନଡ଼ିଆ ରସକୁ ବନେଇକି ରଖିଲୁ। କଡ଼େଇ ଗରମ କରିକି ସେଥିରେ ସୋରିଷ ତେଲ ପକା ହେଇକି ପିଆଜକୁ ଲାଲି ହେଲା ପର୍ଯ୍ୟନ୍ତ ଭଜା ହେଲା। ପିଆଜ ଲାଲି ହେଇଗଲା ପରେ ସେଥିରେ ମସଲା ପକେଇ ଭଲସେ କଷା ହେଲା। ଦେନ୍ ସେଥିରେ ଲୁଣ ଆଉ କସ୍ତୁରୀ ମେଥି ପକା ହେଲା ଆଉ ଭଜା ହୋଇଥିବା ଆଳୁକୁ ଟିକେ ସିଝିବା ପାଇଁ ପକା ହେଇକି କଷା ହେଲା। ଏଇ ଷ୍ଟେଜ୍ରେ ନଡ଼ିଆ ରସ ଆଉ ଗରମ ପାଣି ଦେଇକି ତାକୁ ଭଲସେ ଫୁଟେଇଲୁ ଆଉ ସେଥିରେ ଚିଙ୍ଗୁଡ଼ିକୁ ଛାଡ଼ିଦେଲୁ। ସେସବୁ ଫୁଟିକି ଜୁକଜୁକିଆ ହେଲା ପରେ ଧନିଆ ପତ୍ର ପକେଇକି ଗରମ ଗରମ